ଇଏ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତର ଝରବାଡ଼ ଗ୍ରାମ। ଏଠାରେ ଗ୍ରାମବାସୀମାନେ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା କ'ଣ କ'ଣ ସବୁ ଅସୁବିଧା ହେଉଛି। ଆମର ଏଠି ଆଜ୍ଞା ଅସୁବିଧା ହେଲେ ପାଣିପାଗ ଠିକ୍ ନାହିଁ, କାହିଁକିନା ଉପରୁ ଝର ପାଣି ପିଉଛୁ, ତାପରେ ସେଥିପାଇଁ ବୋଲି ମଶା ମାଛି ହେଇକି ଆମକୁ ମ୍ୟାଲେରିଆ ଏମିତି ହେଉଛି, ଖାସ ଲସମ ଥଣ୍ଡା ଏମିତି ହୋଇଥାଉଛି ଆଉ। ମେଡିକାଲ ସୁବିଧା କ'ଣ ଅଛି? ମେଡିକାଲ ସୁବିଧା ବୋଲେ ଆଜ୍ଞା ପାତ୍ରପୁରୁ ଗଲେ ଏକା ହେଉଛି ଆଉ। କେମିତି ନେଉଛନ୍ତି ଏଠୁ? କେମିତି ନେଉଛନ୍ତି ବୋଲେ ଏଠୁ ଛୋଟ ପିଲା ହେଲେ ବି ଆମେ କାଖ କୂଳ କରି ଧରି ଯାଉଛୁ, ତାପରେ ତାଡ଼ା ସାଇଡ଼ୁ ଗାଡ଼ି କରିକି ଯାଉଛୁ ଆଉ। ଯଦି ରାତି ଅଧିଆ କାହାର ଦେହ ଖରାପ ହବ ସେ କେମିତି ନେଉଛନ୍ତି? କ'ଣ କରିବା ସେମିତି ହେଉଛି ଏକା, ତା ସାଙ୍ଗେ ଦୋଳା କରି ନେଉଛୁ ଆଉ। ପିଲାମାନଙ୍କ ପାଠପଢ଼ା ବ୍ୟବସ୍ଥା କେମିତି? ପାଠପଢ଼ା ବୋଲେ ଆଜ୍ଞା ଏବେ ତ ଲକଡାଉନ ସଟଡାଉନ ସବୁ ପଡ଼ିଯାଇଛି ଆଉ, ପିଲାମାନଙ୍କୁ ଟିକେ ପଢ଼ାପଢ଼ି ଅସୁବିଧା ହେଉଛି ଆଉ। କେଉଁଠିକି ନେଉଛନ୍ତି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ? ପାଠ ପଢ଼ିବା ପିଲା ପାଇଁ ଆଜ୍ଞା ଆମର ଏଠି ଏଲଗଲ ସ୍କୁଲ ଥିଲା, ତାପରେ ତାଡ଼କ ସାହି ସ୍କୁଲ ଅଛି, ଏମିତି ଯାଉଛନ୍ତି ପିଲାମାନେ ସବୁ, ଏବେ ଲକଡାଉନ ସବୁ ବନ୍ଦ ହେଇଯାଇଛି ଆଉ। କ'ଣ କ'ଣ ସମସ୍ୟା ରହିଛି ଏଇ ଗ୍ରାମରେ? ଆଜ୍ଞା ସମସ୍ୟା ହେଲେ କ'ଣ ଆଜ୍ଞା, ଆମେ ତ ବହୁତ ଗରିବ ଅବସ୍ଥାରେ ଅଛୁ ଆଉ, ସମସ୍ୟା ହେଲେ କ'ଣ ଆଜ୍ଞା, ଆମେ ଚାଳ ଘରେ କରି ରହୁଛୁ। ଆମର ସରକାରୀ କୌଣସି ଇନ୍ଦିରା ଆସିବେ କ'ଣ ଘର ଦ୍ୱାରା କୌଣସି ଆମକୁ ଚାହୁଁନାହାନ୍ତି, ତାହେଲେ ଚାଳ ଘରେ କେମିତି ଅବସ୍ଥା ରହୁଛୁ ଆଉ। ପାଣି ସମସ୍ୟା କେମିତି ରହିଛି ଗାଁରେ? ପାଣି ସମସ୍ୟା ଆଜ୍ଞା, ନଦୀ ପାଣିଟା ଖାଉଛୁ ଆଜ୍ଞା, କୂଅ କିଛି ନାହିଁ, ପାଇପ କିଛି ନାହିଁ। ସରକାରଙ୍କ ତରଫରୁ ଇନ୍ଦିରାବାସ ବାର୍ଦ୍ଧକ୍ୟ ଭତ୍ତା କ'ଣ ମିଳିଛି? ସରକାର ସରକାର କିଛି ମିଳିବ ନାହିଁ ଆଜ୍ଞା, କେନାଳ କି ଛେକଡ଼ମଟି କେନା କି ନହେଲେ ଇନ୍ଦିରାବାସ ଘର ନାହିଁ କି କ'ଣ, ତେତେଲ ପଇସା ନାହିଁ, କୌଣସି ପ୍ରକାର ସରକାର ତରଫରୁ କୌଣସି ସୁଯୋଗ ଆମେ ପାଇନୁ। ଆପଣ ଦେଖିପାରୁଥିବେ ଏହି ଗ୍ରାମରେ କୌଣସି ବି ମୌଳିକ ଅବସ୍ଥା ସରକାରଙ୍କ ତରଫରୁ କିଛି ଯୋଗାଇ ପାରିନାହିଁ। ପାତ୍ରପୁରରୁ ରାଜେଶ କୁମାର ରଣା, ଅର୍ଗସ ନ୍ୟୁଜ।